ଯେଉଁ କାରଣରୁ ଆଇପିଏଲରୁ ବ୍ୟାନ୍ ହୋଇଥିଲେ ରବୀନ୍ଦ୍ର ଜାଡେଜା, ଏବେ ସେହି କାରଣରୁ ବ୍ୟାନ୍ ହେବାକୁ ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଆଇପିଏଲରୁ ବ୍ୟାନ୍ ହୋଇପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଏପରି ଖବର ଏବେ ଶୁଣିବା ପାଇଁ ମିଳୁଛି। ତେବେ ଏହାର ସତ୍ୟାସତ ଜାଣିବା ପାଇଁ ସମସ୍ତେ ବେଶ୍ ଆଗ୍ରହୀ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହା ପଛର କାହାଣୀ। ଯଦି 2010 ମସିହା କଥା ଆପଣଙ୍କର ମନେ ଥାଏ, ତେବେ ସେତେବେଳେ ପ୍ରାୟ 1 ବର୍ଷ ପାଇଁ କ୍ରିକେଟରୁ ବ୍ୟାନ୍ ହୋଇଥିଲେ ରବୀନ୍ଦ୍ର ଜାଡେଜା। 2010ରେ ଜାଡେଜା ରାଜସ୍ଥାନ ପକ୍ଷରୁ ଖେଳୁଥିଲେ। ଟିମ୍ ସହିତ ନିଜର ଚୁକ୍ତି ପୁରା ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବାକୁ ଚାହୁଁଥିଲେ ଜାଡେଜା, ହେଲେ ରାଜସ୍ଥାନ ତାଙ୍କୁ ଛାଡ଼ି ନଥିଲା। ହେଲେ ଜାଡେଜା ଟିମ୍ ଛାଡ଼ି ଯିବା ପାଇଁ ଜିଦ୍ କରିବାରୁ 1 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା ତାଙ୍କୁ। ତେବେ ଏହିଭଳି କିଛି ଘଟଣା ପୁଣି ଦେଖିବାକୁ ମିଳିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ଷେତ୍ରରେ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି କେକେଆରର ଡାଇରେକ୍ଟର ଜୟ ଭଟ୍ଟାଚାର୍ଯ୍ୟ। ସେ କହିଛନ୍ତି ହାର୍ଦ୍ଦିକଙ୍କୁ ବ୍ୟାନ୍ କରାଯିବାର ଆବଶ୍ୟକତା ରହିଛି। ନିକଟରେ ପାଣ୍ଡ୍ୟା ଗୁଜରାଟର ଟିମ୍ ଛାଡ଼ି ଏମ୍ଆଇରେ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ହେଲେ ଗୁଜରାଟ ତାଙ୍କୁ ଛାଡ଼ିବା ପାଇଁ ନାରାଜ। ଏଥିମଧ୍ୟରେ ହାର୍ଦ୍ଦିକଙ୍କୁ ନେଇ ଦଳ କ'ଣ ନିଷ୍ପତ୍ତି ନେଉଛି ତାହା ଦେଖିବା ପାଇଁ ବାକି ରହିଛି।